ନମସ୍କାର ଦର୍ଶକ ବନ୍ଧୁ, ସଂସ୍କୃତି ସମୀକ୍ଷାର ଏହି ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ମାନସ ରଥ। ଆମେ ବର୍ଷ, ମାସ ଓ ଦିନ ଜାଣିବା ପାଇଁ ସାଧାରଣତଃ ତିନି ପ୍ରକାର ପଞ୍ଜିକା ବ୍ୟବହାର କରିଥାଉ। ସେଥିମଧ୍ୟରୁ ଇଂରାଜୀ ଗ୍ରେଗୋରିଆନ୍ କ୍ୟାଲେଣ୍ଡରର ପ୍ରଚଳନ ସରକାରୀ ଭାବେ ହେଉଛି, କିନ୍ତୁ ଆମ ଭାରତୀୟ ଜ୍ୟୋତିଷମାନେ ଯେଉଁ ପଞ୍ଜିକା ତିଆରି କରିଯାଇଛନ୍ତି, ଆମେ ସେହି ଅନୁସାରେ ଓଷା ବ୍ରତ ପର୍ବପର୍ବାଣୀମାନ ପାଳନ କରୁଛୁ। ଏଥିପାଇଁ ଆମେ ଦୁଇ ପ୍ରକାର ପଞ୍ଜିକା ବ୍ୟବହାର କରିଥାଉ, ଗୋଟିଏ ଚନ୍ଦ୍ର ପଞ୍ଜିକା ଓ ଅନ୍ୟଟି ସୂର୍ଯ୍ୟ ପଞ୍ଜିକା। ଆମେ ପୂର୍ବରୁ ସଂକ୍ରାନ୍ତି ଉପରେ ଗୋଟିଏ ଭିଡ଼ିଓ କରିଛୁ, ଯେଉଁଥିରେ ସୂର୍ଯ୍ୟ ମାସ ଉପରେ ସୂଚନା ଦେଇଥିଲୁ। ଏବେ ଏହି ଅଧ୍ୟାୟରେ ଆମେ ଆଲୋଚନା କରିବା ଚନ୍ଦ୍ର ମାସ ସମ୍ପର୍କରେ ଓ ଏହାର ମହତ୍ତ୍ୱ କ'ଣ। ଚନ୍ଦ୍ର ହେଉଛି ପୃଥିବୀର ସବୁଠାରୁ ନିକଟତମ ମହାଜାଗତିକ ପିଣ୍ଡ। ଆମ ଭାରତୀୟ ଜ୍ୟୋତିଷମାନେ ଏହାକୁ ଗୋଟିଏ ଗ୍ରହର ଆଖ୍ୟା ଦେଇଛନ୍ତି। ଚନ୍ଦ୍ରର ପ୍ରଭାବରେ ପୂର୍ଣ୍ଣମୀ ଓ ଅମାବାସ୍ୟା ତିଥିରେ ସମୁଦ୍ରରେ ଉଚ୍ଚ ଉଚ୍ଚ ତରଙ୍ଗମାନ ସୃଷ୍ଟି ହେଉଥିବା ଆମେ ଜାଣିଛେ। ତେବେ ଏହାର ପ୍ରଭାବ ମଣିଷ ଶରୀର ଉପରେ ବି ରହିଛି। ଯେହେତୁ ଆମ ଶରୀରରେ 70 ଭାଗ ଜଳ ରହିଛି, ତେଣୁ ଚନ୍ଦ୍ରର ପ୍ରଭାବରେ ଶରୀରରେ ମଧ୍ୟ ତରଙ୍ଗ ସୃଷ୍ଟି ହୁଏ। ଫଳରେ ଶାରୀରିକ ଓ ମାନସିକ ଭାବେ ଏହା ଆମକୁ ବେଶ୍ ପ୍ରଭାବିତ କରିଥାଏ। ଆକାଶରେ ଚନ୍ଦ୍ରର ସ୍ଥିତି ଅନୁସାରେ ଯେଉଁ ମାସ ସ୍ଥିର କରାଯାଇଛି, ତାକୁ ଆମେ ଚନ୍ଦ୍ରମାସ ବୋଲି କହିଥାଉ। ଏହି ମାସଗୁଡ଼ିକର ଗଣନା ଅତି ଜଟିଳ, କିନ୍ତୁ ପ୍ରାଚୀନ ଶାସ୍ତ୍ରଜ୍ଞମାନେ ଜଟିଳ କଥାଗୁଡ଼ିକୁ ଗପ ମାଧ୍ୟମରେ ଅତି ସରଳ ଭାବେ ଲୋକଙ୍କୁ ବୁଝାଇ ଦେଇଯାଇଛନ୍ତି। ଏହି ଚନ୍ଦ୍ରମାସର ଜଟିଳ ଗଣନା ପଦ୍ଧତି ଆଲୋଚନା କରିବା ପୂର୍ବରୁ ଏ ସମ୍ପର୍କରେ ପୁରାଣର ଗୋଟିଏ ଗପ ମୁଁ ଆପଣଙ୍କୁ କହୁଛି। ଥରେ ଚନ୍ଦ୍ରଦେବ ଆକାଶରେ ପରିଭ୍ରମଣ କରୁଥିବା ବେଳେ ଦକ୍ଷ ପ୍ରଜାପତିଙ୍କ ଉଆସ ଆଡ଼କୁ ନଜର ପଡ଼ିଲା। ସେ ଦେଖିଲେ ଦକ୍ଷ ପ୍ରଜାପତିଙ୍କର 27 ଜଣ କନ୍ୟା ବଗିଚାରେ ଏକାଠି ହୋଇ ଖେଳୁଛନ୍ତି। ଚଞ୍ଚଳମାନା ଚନ୍ଦ୍ରଦେବ ନିଜର ସଂଯମତା ଭୁଲି କନ୍ୟାମାନଙ୍କ ଗହଣରେ ପହଞ୍ଚିଗଲେ। ଚନ୍ଦ୍ରଦେବଙ୍କୁ ଅତି ନିକଟରେ ପାଇ ସମସ୍ତେ ବିମୋହିତ ହୋଇପଡ଼ିଲେ। ସେମାନଙ୍କ ଭିତରୁ ସବୁଠୁ ସୁନ୍ଦରୀ ଥିଲେ ବଡ଼ ଭଉଣୀ ରୋହିଣୀ। ରୋହିଣୀ ଚନ୍ଦ୍ରଦେବଙ୍କୁ ନିଜର ପ୍ରେମ ନିବେଦନ କଲେ। ଚନ୍ଦ୍ରଦେବ ମଧ୍ୟ ରୋହିଣୀଙ୍କ ପ୍ରେମକୁ ସ୍ୱୀକାର କଲେ। ତେବେ ଅନ୍ୟ ଭଉଣୀମାନେ ମଧ୍ୟ ଚନ୍ଦ୍ରଙ୍କୁ ପାଇବାକୁ ଚାହୁଁଥିବା ଚନ୍ଦ୍ରଦେବ ଜାଣିପାରି ଦକ୍ଷ ପ୍ରଜାପତିଙ୍କ ପାଖରେ ବିବାହ ପ୍ରସ୍ତାବ ରଖିଥିଲେ। ଦକ୍ଷ ପ୍ରଜାପତି ପ୍ରସ୍ତାବରେ ସମ୍ମତି ପ୍ରକାଶ କରି 27 ଜଣ କନ୍ୟାଙ୍କୁ ଚନ୍ଦ୍ରଦେବଙ୍କ ସହ ବିବାହ କରାଇଦେଲେ। କିନ୍ତୁ ଚନ୍ଦ୍ରଦେବ 27 ଜଣ କନ୍ୟାଙ୍କୁ ବିବାହ କଲେ ମଧ୍ୟ କେବଳ ରୋହିଣୀଙ୍କ ସହ ସମୟ ବିତେଇବାକୁ ଲାଗିଲେ। ଚନ୍ଦ୍ରଙ୍କ ଏଭଳି କାର୍ଯ୍ୟରେ ଅନ୍ୟ କନ୍ୟାମାନେ ବ୍ୟଥିତ ହେଲେ। ଏକଥା ଜାଣି ଦକ୍ଷ ପ୍ରଜାପତି ଚନ୍ଦ୍ରଙ୍କୁ ଡକାଇ ସବୁ 27 ଜଣ କନ୍ୟାଙ୍କୁ ସମାନ ଦୃଷ୍ଟିରେ ଦେଖିବାକୁ ଓ ପତିଧର୍ମ ପାଳନ କରିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ଚନ୍ଦ୍ରଦେବ ଦକ୍ଷ ପ୍ରଜାପତିଙ୍କର ପରାମର୍ଶକୁ ଗୁରୁତ୍ୱ ନଦେଇ ପୂର୍ବଭଳି କେବଳ ରୋହିଣୀଙ୍କ ସହ ସମୟ ବିତେଇବାକୁ ଲାଗିଲେ। ଦକ୍ଷ ପ୍ରଜାପତି ଚନ୍ଦ୍ରଦେବଙ୍କ ଏଭଳି ଆଚରଣରେ ଭୀଷଣ ରାଗିଗଲେ ଓ ଚନ୍ଦ୍ରଙ୍କୁ ଛାୟାରୋଗ ଗ୍ରାସ କରୁ ବୋଲି ଅଭିଶାପ ଦେଲେ। ଅଭିଶାପ ପାଇବା ପରେ ଚନ୍ଦ୍ରଦେବ ମଳିନ ପଡ଼ିଗଲେ। ଦିନକୁ ଦିନ ତାଙ୍କ ଶରୀର କ୍ଷୟ ହେବାକୁ ଲାଗିଲା। ସଂସାର ପ୍ରତି ଏହା ବିପଦ ମନେକରି ଚନ୍ଦ୍ରଙ୍କୁ ମୃତ୍ୟୁମୁଖରୁ ରକ୍ଷା କରିବା ପାଇଁ ଦେବତାମାନେ ମହାଦେବଙ୍କୁ ପ୍ରାର୍ଥନା କଲେ। ମହାଦେବ ସନ୍ତୁଷ୍ଟ ହୋଇ ଚନ୍ଦ୍ରଦେବଙ୍କୁ ନିଜ ମସ୍ତକରେ ସ୍ଥାନ ଦେଲେ, ଫଳରେ ଚନ୍ଦ୍ରଦେବ ନିଶ୍ଚିତ ମୃତ୍ୟୁମୁଖରୁ ରକ୍ଷା ପାଇଗଲେ। ତେବେ ଦକ୍ଷଙ୍କ ଅଭିଶାପ ହେତୁ ଛାୟାରୋଗର ପ୍ରଭାବ ରହିଲା। ଚନ୍ଦ୍ରଦେବଙ୍କ ଶରୀର ଧୀରେ ଧୀରେ କ୍ଷୟ ହୋଇ ଅମାବାସ୍ୟା ବେଳକୁ ସମ୍ପୂର୍ଣ୍ଣ ବିଲୀନ ହୋଇଗଲା। କିନ୍ତୁ ସେ ମହାଦେବଙ୍କ ମସ୍ତକରେ ଥିବା ଯୋଗୁଁ ପୁଣି ଧୀରେ ଧୀରେ ଉଜ୍ଜଳ ହୋଇଉଠିଲେ। ପୂର୍ଣ୍ଣମୀ ବେଳକୁ ପୂର୍ଣ୍ଣଚନ୍ଦ୍ରରେ ପରିଣତ ହେଲେ। ତେବେ ଚନ୍ଦ୍ରଦେବ ନିଜ ଭୁଲ ସ୍ୱୀକାର କରି ଅନ୍ୟ ପତ୍ନୀମାନଙ୍କୁ ଆଉ ଉପେକ୍ଷା କଲେନି। ସେ ପତିଧର୍ମ ପାଳନ କରି ସବୁ ପତ୍ନୀଙ୍କ ସହ ସମାନ ଭାବେ ସମୟ ବିତାଇଲେ। ବାସ୍, ଏଇ ଥିଲା ଆମ ପୁରାଣ ପୃଷ୍ଠାର କାହାଣୀ। କିନ୍ତୁ ଏହି କାହାଣୀ ଭିତରେ ଯେଉଁ ଜଟିଳ କଥାକୁ ସରଳ ଭାବେ ବୁଝାଇ ଦିଆଯାଇଛି, ତା ଉପରେ ଆସନ୍ତୁ ନଜର ପକାଇ ନେବା। ପୃଥିବୀ ଚାରିପଟେ 360 ଡିଗ୍ରୀ ବୁଲି ଆସିବାକୁ ଚନ୍ଦ୍ର 27.322 ଦିନ ବା
ସତେଇଶ ଦିନ ସାତ ଘଣ୍ଟା ତେୟାଳିଶ ମିନିଟ୍ ସମୟ ନେଇଥାଏ। ତେଣୁ ପ୍ରତ୍ୟେକ ଦିନ ଚନ୍ଦ୍ରର ସ୍ଥିତିକୁ ଆକଳନ କରିବା ପାଇଁ 360 ଡିଗ୍ରୀକୁ 27 ଭାଗରେ ବିଭକ୍ତ କରାଯାଇଛି ଏବଂ ପ୍ରତ୍ୟେକ ଭାଗରେ ଚନ୍ଦ୍ର ପଛ ପାଖରେ ରହୁଥିବା ତାରାଗୁଡ଼ିକର ଆକାରକୁ ଦେଖି ଭିନ୍ନ ଭିନ୍ନ ନାମକରଣ କରାଯାଇଛି। ଏଭଳି ଭାବେ ଚନ୍ଦ୍ର 27 ଗୋଟି ନକ୍ଷତ୍ରମଣ୍ଡଳରେ ଭିନ୍ନ ଭିନ୍ନ ଦିନରେ ଅବସ୍ଥାନ କରନ୍ତି, ଯେଉଁମାନଙ୍କୁ ତାଙ୍କ ପତ୍ନୀ ବୋଲି ଗପରେ କୁହାଯାଇଛି। ତେବେ ପୃଥିବୀ ସୂର୍ଯ୍ୟ ଚାରିପଟେ ଓ ଚନ୍ଦ୍ର ପୃଥିବୀ ଚାରିପଟେ ବୁଲୁଛି। ଚନ୍ଦ୍ର ଥରେ ପୃଥିବୀ ଚାରିପଟେ ବୁଲି ଆସିବା ବେଳକୁ ପୃଥିବୀ ଆଉ କିଛି ବାଟ ଆଗେଇ ଯାଇଥାଏ। ତେଣୁ ଚନ୍ଦ୍ର ପୁଣି ସମାନ ସ୍ଥିତିରେ ପହଞ୍ଚିବା ପାଇଁ ବା ଥରେ ପୂର୍ଣ୍ଣଚନ୍ଦ୍ରରୁ ପୁଣି ଥରେ ପୂର୍ଣ୍ଣଚନ୍ଦ୍ର ହେବା ପାଇଁ ଆଉ ପ୍ରାୟ 2 ଦିନ ଅଧିକ ସମୟ ନେଇଥାଏ, ଅର୍ଥାତ୍ 29.53 ଦିନ ବା 29 ଦିନ 12 ଘଣ୍ଟା 44 ମିନିଟ୍ 3 ସେକେଣ୍ଡ ଲାଗିଥାଏ, ଯାହାକୁ ଏକ ମାସ ବୋଲି ଆମେ କହିଥାଉ। ତେଣୁ ଚନ୍ଦ୍ରମାସ ଅନୁସାରେ 12 ମାସ ବା ଗୋଟିଏ ବର୍ଷ ହେଉଛି 354.36 ଦିନ। କିନ୍ତୁ ପୃଥିବୀ ସୂର୍ଯ୍ୟ ଚାରିପଟେ ଥରେ ପ୍ରଦକ୍ଷିଣ କରିବାକୁ 365.24 ଦିନ ବା 365 ଦିନ 5 ଘଣ୍ଟା 69 ମିନିଟ୍ 16 ସେକେଣ୍ଡ ସମୟ ନେଇଥାଏ। ଫଳରେ ପ୍ରାୟ 2.5 ବର୍ଷରେ ପୃଥିବୀ 27.2 ଦିନ ବା ଗୋଟିଏ ଚନ୍ଦ୍ରମାସ ପଛୁଆ ରହିଯାଇଥାଏ। ସେଇଥିପାଇଁ ପ୍ରାୟ 2.5 ବର୍ଷରେ ଗୋଟିଏ ଅଧିକ ମାସ ଯୋଡ଼ି ଦିଆଯାଇଛି, ଯାହାକୁ ଦୋମାସୀ ବୋଲି ଆମେ କହିଥାଉ। ଏହି ଦୋମାସୀର ଚାରିପକ୍ଷ ମଧ୍ୟରୁ ମଝି ଦୁଇ ପକ୍ଷ ଅର୍ଥାତ୍ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଏକ ମାସ ଅବଧିକୁ ମଳମାସ ବା ମଲା ମାସ କୁହାଯାଏ। ଯେହେତୁ ଏଭଳି ମାସ ସବୁ ବର୍ଷରେ ନଥାଏ, ତେଣୁ ଏହି ସମୟରେ କୌଣସି ପର୍ବପର୍ବାଣି ରଖାଯାଏନି, ସେଇଥିପାଇଁ ଲୋକେ ଏହାକୁ ଅଶୁଦ୍ଧ କାଳ ବୋଲି ଭାବିଥାନ୍ତି। କିନ୍ତୁ କେତେକ ଶାସ୍ତ୍ରଜ୍ଞ ପଣ୍ଡିତ ଏହି ସମୟକୁ ଅତି ପବିତ୍ର ସମୟ ଓ ଏହି ସମୟରେ ନାରାୟଣଙ୍କୁ ଆରାଧନା କଲେ ଅଶେଷ ପୁଣ୍ୟଫଳ ମିଳେ ବୋଲି ମତ ଦିଅନ୍ତି। ଚନ୍ଦ୍ର ପ୍ରତିଦିନ ଗୋଟିଏ ନକ୍ଷତ୍ରରେ ରୁହନ୍ତି, ତେଣୁ ଗୋଟିଏ ମାସ ବା 29 ଦିନରେ 27 ନକ୍ଷତ୍ର ଶେଷ କରି ପୁଣି ଥରେ ଆଉ 2 ନକ୍ଷତ୍ର ମଣ୍ଡଳକୁ ଆସିଯାଇଥାନ୍ତି। ସେଇଥିପାଇଁ ପ୍ରତ୍ୟେକ ମାସର ଆରମ୍ଭରେ କୌଣସି ନିର୍ଦ୍ଦିଷ୍ଟ ନକ୍ଷତ୍ର ପଡ଼ିନଥାଏ। ତେବେ ପୂର୍ଣ୍ଣଚନ୍ଦ୍ର ଯେଉଁ ନକ୍ଷତ୍ରରେ ଅବସ୍ଥାନ କରନ୍ତି ସେହି ନକ୍ଷତ୍ର ଅନୁସାରେ ମାସର ନାମକରଣ କରାଯାଇଛି, ଯେମିତିକି ବିଶାଖା ନକ୍ଷତ୍ର ନାମ ଅନୁସାରେ ବୈଶାଖ ମାସ, ଜ୍ୟେଷ୍ଠା ନାମ ଅନୁସାରେ ଜ୍ୟେଷ୍ଠ ମାସ, ପୂର୍ବାଷାଢ଼ା ନାମ ଅନୁସାରେ ଆଷାଢ଼ ମାସ, ଶ୍ରବଣା ଅନୁସାରେ ଶ୍ରାବଣ, ପୂର୍ବାଭାଦ୍ର ନାମ ଅନୁସାରେ ଭାଦ୍ରବ, ଅଶ୍ୱିନୀ ନାମ ଅନୁସାରେ ଆଶ୍ୱିନ, କୃତିକା ନାମ ଅନୁସାରେ କାର୍ତ୍ତିକ, ମୃଗଶିରା ନାମ ଅନୁସାରେ ମାର୍ଗଶିର, ପୁଷ୍ୟା ନାମ ଅନୁସାରେ ପୌଷ, ମଘା ନାମ ଅନୁସାରେ ମାଘ, ଫାଲ୍ଗୁନୀ ନକ୍ଷତ୍ର ନାମ ଅନୁସାରେ ଫାଲ୍ଗୁନ ଓ ଚିତ୍ରା ନକ୍ଷତ୍ର ନାମ ଅନୁସାରେ ଚୈତ୍ର ମାସର ନାମକରଣ କରାଯାଇଛି। ଆମର ପୁରାଣ ଶାସ୍ତ୍ର ଯେ ବିଜ୍ଞାନସମ୍ମତ ଆଉ ଆମେ ପାରମ୍ପରିକ ଭାବେ ପାଳନ କରୁଥିବା ଓଷା ବ୍ରତ ପର୍ବପର୍ବାଣି ପଛରେ କିଛି ନା କିଛି ବୈଜ୍ଞାନିକ ଯୁକ୍ତି ରହିଛି, ତାକୁ ଆମେ ଅସ୍ୱୀକାର କରିପାରିବାନି। ଏ ହେଉଛି ଆମ ଭାରତର ମହାନ ସଂସ୍କୃତି। ଆଜି ପାଇଁ ଏତିକି, ପୁଣି ଆସିବି ଗୋଟିଏ ନୂଆ ଅଧ୍ୟାୟରେ ଗୋଟିଏ ନୂଆ ବିଷୟବସ୍ତୁକୁ ନେଇ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।